हाय ସାଙ୍ଗମାନେ ଆମେ ଏବେ ଯାଉଛୁ ମୁଭି ଦେଖିବା ପାଇଁ। ଆମର ହଠାତ୍ ପ୍ଲାନ୍ ହେଲା ମୁଭି ଦେଖିବା ପାଇଁ। ଆଉ ଆମେ ବାହାରି ପଡିଲୁ। ଆଜି ମୌସମ ବି ବହୁତ ଭଲ ଅଛି। ଓଡିଆ ମୁଁ ଫିଲ୍ମ ଓଡିଆ ଫିଲ୍ମ ଦେଖିବା ପାଇଁ ଯାଉଛୁ ବେଙ୍ଗଲୋରରେ ଓଡିଆ ଗୋଟେ। ଫିଲ୍ମ ଦେଖିବାଟା ମଜା ହିଁ କିଛି ଅଲଗା। ହୁଁ ଆଉ ବାକି ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆଉ ଆମର ଯିଏ ସାଙ୍ଗ ଅଛନ୍ତି ଅନିଲ, ଆମର ଡାଇରେକ୍ଟର ଅନିଲ, ପ୍ରଡ୍ୟୁସର ଆମର ସୂର୍ୟା, ଆମର ସୁପର ପାଇଲଟ ଅଛନ୍ତି। ସେ ଆମକୁ ନେଇ ଯାଉଛନ୍ତି ଏବେ। ଶ୍ୟାମଲାଲ ହଁ, ଆମ ସୁପର ପାଇଲଟ ଯିଏ ଅଛନ୍ତି ଶ୍ୟାମଲାଲ, ସିଏ ନେଇକି ଯାଉଛନ୍ତି ଆମକୁ ଏବେ ସେ ଜାଗାକୁ ଯୋଉ ଜାଗାରେ ଆମେ ମୁଭି ଦେଖିବାରୁ। ଆଉ ସେ ଆମକୁ କହିଲେ କି ମୁଁ ତମ 10 ମିନିଟ ଭିତରେ ସେ ଜାଗାରେ ପହଞ୍ଚେଇ, ଆମେ ଦେଖିବା 10 ମିନିଟରେ ପହଞ୍ଚେଇ ପାରୁଛନ୍ତି ନା ନାହିଁ। ସେଇଠିକି ଗଲା ପରେ ଆମେ ଦେଖୁ କେତେ ଓଡିଆ ଲୋକ ଆସିଛନ୍ତି, କାରଣ ହାଉସଫୁଲ ଅଲମୋଷ୍ଟ ଫୁଲ ଦେଖଉଛି। ତ ଦେଖାଯିବ ସେଇଠି ଓଡିଆ ଲୋକ କୋଉମାନେ ଆସିଛନ୍ତି ଏଠିର। ଆମ 3 ଜଣ ଭିତରେ ସବୁଠୁ ଏକ୍ସାଇଟମେଣ୍ଟ ଅଛନ୍ତି ସେ ଯୋଉ ଆମର ତଳେ ବସିଛନ୍ତି ସେ ଭାଇ, ତାଙ୍କ ନାଁ ହଉଛି ଅନିଲ, ମିଷ୍ଟର ଅନିଲ। ସେ ଟିକେ ଅଧିକ ଏକ୍ସାଇଟମେଣ୍ଟ ଅଛନ୍ତି। ଏତେ କାହିଁକିନା ସେ ଖୁସି ଯେ କେବେ ଓଡିଆ ଫିଲ୍ମ ଦେଖିନି ନା ଏଠି ବାଙ୍ଗାଲୋରରେ, ସେଥିପାଇଁ ଫାର୍ଷ୍ଟ ଟାଇମ ଦେଖିବ। ନାଇଁ ଓଡିଆ ଫିଲ୍ମ ଦେଖିଛନ୍ତି, ତାଙ୍କେ କଣ ଦେଖିଥିଲେ ସେଇ ଟାଇମରେ? ଅର୍ଜୁନ ମୁଭି ଦେଖିଥିଲେ ସେ ଟାଇମରେ। ନା ନା ଅର୍ଜୁନ ନାହିଁ, ଆଉ ଗୋଟେ ଆପଣ ଯୋଉ ନ୍ୟୁ ମୁଭିଟା ଆସିଛି ଶୈଳେନ୍ଦ୍ର, ସେ ମୁଭିଟା ଦେଖିଥିଲା। ବ୍ରହ୍ମାଗୋଡ଼ ଦେଖିଥିଲା, 400 କୋଟି ବଜେଟ ର ମୁଭିଟା ତ। ନାଇଁ, ଗମାଗୋଡ 400 କୋଟି ବଜେଟ ର ମୁଭିଟା ଆକା, ଖାଲି ଜଣା ପଡିଲାନି ସେଟା କୋଉଠି କମେଇଲା। ଭଲ ମୁଭିଟା, ଭଲ ମୁଭିଟା ହେଲେ କହୁଛନ୍ତି, ମୁଁ ଦେଖିନି କିନ୍ତୁ। ଫାଇନାଲି ଆମେ ପହଞ୍ଚିଗଲୁ ମଲ୍ ପାଖରେ। ଆଉ ଆମେ ଯିବୁ ଓଡିଆ ମୁଭି ଦେଖିବା ପାଇଁ। ଓଡିଆ ମୁଭି ଦେଖିବା, ଏଇଟା କୋଉ ଟାଇପ ର ସେଟିଂ ଅଛି ଆଉ କି ଆମେ ଯୋଉ ହିସାବରେ ଟିକେଟ କାଟିଛୁ ସେ ଟିକେଟ ହିସାବରେ ଆମକୁ କୋଉ ଟାଇପ ର ସିଟ୍ ମିଳୁଛି, ଆଉ ଭିତରେ ଫେସିଲିଟି କଣ ମିଳୁଛି। ଚାଲ Bebo, pato putu. ହଁ? ମୁଭିରେ ମତେ ଗୋଟେ ଜିନିଷ ଗଡବଡ ନାଇଁଲା, ଯୋଉ କୋଉଟା? ବୋଉ ଭୂତ ଭୂତ ଥିଲା ସେଟା ତେଳିକିଆ ଭୂତ ହେବା ଟାଇଟଲ ଚେଞ୍ଜ ହେବା କଥା। କଥା। ମାଷ୍ଟର ତମକୁ କୋଉଟା ଭଲ ଲାଗିଲା? ମୁଭି ହଁ ଚଳିବ, ବଟ୍ ଆଉ ଟିକେ କ୍ଲାଇମାକ୍ସ ବେଟର ହଁ, ଆମ ଓଡିଆ ମୁଭି ହିସାବରେ ଠିକ ଥିଲା ନାଇଁ କି? ମୁଭି ଦେଖିଲୁ, ମୁଭି ବଢିଆ ଲାଗିଲା। କୋଉ କୋଉ ଜାଗାରେ ଭଲ ଲାଗିଲା, କୋଉ କୋଉ ଜାଗାରେ ଟିକେ ଆମକୁ ଟିକେ ଲାଗୁଛି କି ପ୍ରେଡିକ୍ଟ ହେଇଯାଉଥିଲା। ତାପରେ ଆଉ ଆଉ ଏମିତି ଜାଗା ଥିଲା ଯୋଉ ଯୋଉ ଜାଗା ବହୁତ ଭଲ ଲାଗିଲା। ଆଉ କୋଉ କୋଉ ଜାଗା ଏମିତି ଲାଗିଲା କି ହଁ ବେଟର ଚାଲିବ, ଆମ ଓଡିଆ ଫିଲ୍ମ ହିସାବରେ ଚାଲିବ। ଆଉ ନାଇଁ ମାଷ୍ଟର କଣ ଲାଗିଲା? ଭଲ ଲାଗିଲା, ବସ୍ କରାଡେ ଆଉ ଟିକେ ଟିକେ ବେଟର ହେଇଥାନ୍ତା କ୍ଲାଇମାକ୍ସ ଗୁଡା। ନାଇଁ ସେଇଟା ତ କହିଲା ବେଳେ ଦେଖିବା ହେଲେ ଓଡିଆ ମୁଭିକୁ ଠିକ ଠାକ। ଏବେ ଇମ୍ପ୍ରୁଭ ହେଲାଣି ଓଡିଆ ମୁଭି। ବହୁତ ଦିନ ପରେ ଓଡିଆ ମୁଭି ଦେଖିଲୁ, ଭଲ ଲାଗିଲା। କାରଣ ଏତେ ହାଇପ ଥିଲା, ସେ ଯୋଉ ଦେଖିବା ପାଇଁ ଗଲୁ। ଅନିଲ ମାଷ୍ଟର ଆମର ଇଏ ବାବୁ ପୁରା ଭଲସେ ଦେଖିଛନ୍ତି। କହିଲେ ମ୍ୟୁଜିକ ଭଲ ଲାଗିଲା, କହିଲେ ହଉ ଭାଇ ତମେ ବି ଯାଅ ଦେଖ ମୁଭି, ଭଲ ଲାଗୁଛି। ତମେ ବି ଏନ୍ଜୟ କର। ଆମେ ତ ରଜରେ ଯାଇପାରିଲୁନୁ, ଆଜି ଯାଇଥିଲୁ। କଣ ମୁଭିଠୁ ଭଲ କୋଉଟା? ଗାଉଛି ଟୋକିଟା